ବର୍ତ୍ତମାନର ସଙ୍କଟ ଅବସ୍ଥାରେ ଅନଲାଇନ୍ ପାଠଚକ୍ର ବଢ଼ୁଛି। ମା ଶ୍ରୀଅରବିନ୍ଦଙ୍କ ପୁସ୍ତକ ପଠନ ହେଉଛି ସତ, କିନ୍ତୁ ଶବ୍ଦର ଜାଲ ଭିତରେ ଛନ୍ଦି ହେଲା ଭଳି ଲାଗୁଛି। ତେବେ ସେହି ଶବ୍ଦର ଜାଲରୁ ମୁକୁଳିବାର ଉପାୟ କ'ଣ? ଶବ୍ଦର ଜାଲ ପାଇଁ ଅନଲାଇନ୍ କାରଣ ନୁହଁ। ମା ଲେଖିଛନ୍ତି ଶବ୍ଦର ଜାଲ ଭିତରେ ସେହିମାନେ ଫସନ୍ତି ଯେଉଁମାନେ ଯେଉଁମାନଙ୍କ ଭିତରେ ବ୍ୟାକୁଳତା ନଥାଏ ଏବଂ ମନଟା ଯାହାର ବେଶୀ ଆକ୍ଟିଭ ଥାଏ। ମନ ସମସ୍ୟାର ସମାଧାନ ଆଳରେ ଶବ୍ଦ ଯୁକ୍ତିର ଖେଳରେ ମଜା ନିଏ ଓ ଗର୍ବ ମଧ୍ୟ କରେ। ମନର ଗୁଣ ଶବ୍ଦର, ମନେକର ଗୋଟେ ବଢ଼ିଆ ଲଜିକ୍ଟେ ଦେଇଦେଲି, ସମସ୍ୟାର ସମାଧାନ ଦେଇଦେଲି, ଗୋଟେ ଶବ୍ଦ ଇଏ କରିକି କିମ୍ବା କାର କୋଟେସନ ଦେଇକରି କରିଦେଲି, ବଡ଼ ଖୁସି ଲାଗିବ, ଯାହା ହଉ ମୁଁ ଗୋଟେ ବଢ଼ିଆ କଥା କହିଦେଲି, ଆଉ ସେଥିରେ ତାର ଗର୍ବ ବି ଆସିବ। କିନ୍ତୁ ସମାଧାନ ନଥିବ, କାରଣ ସେ ଶବ୍ଦକୁ ନେଇ ଖେଳୁଛି, ତା ପଛର ଫୋର୍ସକୁ ନେଇକି ସେ କିଛି ଅନୁଭବ ତାର ନାହିଁ। ସତ୍ୟ ପାଇଁ ବ୍ୟାକୁଳତା ନଥିଲେ ସବୁକିଛି କେବଳ ଶବ୍ଦ ଚାତୁରୀ ଛଡ଼ା ଆଉ କିଛି ନୁହଁ। ଆଧୁନିକ ଦର୍ଶନ ଶାସ୍ତ୍ର ସବୁ କେବଳ ଶବ୍ଦର ଜାଲ ଭିତରେ ଛନ୍ଦି ହେଇ ପଡ଼ିଛନ୍ତି। ଆଧୁନିକ ଦର୍ଶନ ଶାସ୍ତ୍ର ଶ୍ରୀ ଅରବିନ୍ଦ ଲେଖିଛନ୍ତି କେବଳ ଶବ୍ଦର ଛନ୍ଦ, କାରଣ ସେମାନେ ତା ପଛରେ ଗଭୀରକୁ ଯିବା ପାଇଁ ଇଚ୍ଛା କରିନାହାନ୍ତି। ଉପର ଉପର ଢଙ୍ଗରେ ବିଭିନ୍ନ ଯୁକ୍ତି ମାଧ୍ୟମରେ ଗୋଟେ ଜିନିଷକୁ ସେମାନେ ଯାହା ଭାବିଥିବେ ତାକୁ ପ୍ରମାଣିତ କରିବା ପାଇଁ ଲାଗି ପଡ଼ିଛନ୍ତି। ସବୁ ଶବ୍ଦର ଜାଲ ମାଧ୍ୟମରେ ଶବ୍ଦକୁ, ବଢିଆ ବଢିଆ ଶବ୍ଦକୁ ୟୁଜ୍ କରିକିରି ସେମାନେ ଲାଗିଛନ୍ତି। ଏହି କାରଣରୁ ବୁଦ୍ଧି ପ୍ରଧାନ ବ୍ୟକ୍ତିମାନେ ନିଜେ ରଚିଥିବା ଚକ୍ରବ୍ୟୁହ ଭିତରେ ଭିତରୁ ବାହାରି ପାରନ୍ତି ନାହିଁ। ନିଜେ ରଚିଥିବେ ସେମାନେ ତା ଭିତରେ ଘୁରି ବୁଲନ୍ତି। ସାଧନା କ୍ଷେତ୍ରରେ କାମନା ବାସନାକୁ ଅଭିପ୍ସାର ରୂପ ଦେବା ପାଇଁ ଶବ୍ଦ ଚାତୁରୀ ବ୍ୟବହାର କରାଯାଏ। କାମନା ବାସନାକୁ ତମେ ଆସ୍ପିରେସନ୍ ବୋଲି ପ୍ରମାଣ କରିଦେଇପାରିବ। କିଛି ଶବ୍ଦ ଚାତୁରୀ ଅଛି, ଜଣେ କହିଲା ମୋତେ ଆଜି ଭାଇ ମାଂସ ଖାଇବା ପାଇଁ ଅଭିପ୍ସା ହେଉଛି, କ'ଣ କରିବା? ଅଭିପ୍ସା ତ ହେଉଛି, କ'ଣ କରିବା? ଶବ୍ଦ ଜାଲରୁ ମୁକୁଳିବା ପାଇଁ କେବଳ ଗୋଟିଏ ଉପାୟ ହେଉଛି, ତାହେଲା ଆନ୍ତରିକତା ଓ ବ୍ୟାକୁଳତା, ନହେଲେ ସେ ଶବ୍ଦ ଜାଲରୁ ମୁକୁଳିପାରିବ ନାହିଁ।